ଆଗକୁ ରାକ୍ଷୀ ଆସୁଛି। ଘରେ ଏମିତି ସୁଇଟ୍ ଡିଶ୍ ବନାନ୍ତୁ, ଆପଣଙ୍କ ଭାଇ ଭାଇଙ୍କ ମାନଙ୍କ ହାତରେ ରାକ୍ଷୀ ଭିଡ଼ନ୍ତୁ ଏବଂ ଖୁଆନ୍ତୁ। ବହୁତ ଟେଷ୍ଟି ହେଇଛି। ସବୁ ବର୍ଷ ତ ମିଠା କିଣିକି ଖୁଆନ୍ତି ସପ୍ରୁ, ଏ ବର୍ଷ ନହେଲେ ବନେଇକି ଖୁଆନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ଦେଖୁଥିଲେ ଫଲୋ କରନ୍ତୁ। ଚାଲନ୍ତୁ, ଆମେ ଏବେ ଡିଶ୍ ବନେଇବା। ସେଥିପାଇଁ କି ମୁଁ କଢ଼େଇରେ ନେଇଛି ଡାଲଡା ଘିଅ। ଆପଣ ବି ଯେଉଁ ଘିଅ, ଗୁଆ ଘିଅ ବି ନେଇପାରିବେ। ଆଉ ଘିଅ ବି ଏମିତିରେ ଗରମ ହେଲେ ମେଲ୍ଟ ହେଇଯିବ। ମୁଁ ଟିକେ ଜଲ୍ଦି ଥିଲି ନା, ତା ପୂର୍ବରୁ ମୁଁ ମେଲ୍ଟ କରିବାକୁ ଚେଷ୍ଟା କରୁଥିଲି। ତାପରେ ମୁଁ 1 କପ୍ ସୁଜି ନେଇଛି। 1 କପ୍ ସୁଜିକୁ ଭଲଟେ ଟିକେ ଭାଜି ଦେଇଛି, କାରଣ ଟିକେ ସୁଜିଟା ଆଗେ ପକେଇଛି, ଟିକେ ମୋଟା ଦାନା ଅଛି। ତାପରେ ମୁଁ ବେସନ 1 କପ୍ ନେଇଛି, ତାକୁ ମଧ୍ୟ ଘିଅରେ ଭଲସେ ମିଶାଇ ଦେଇଛି। ଭଲସେ ମିଶିକି 1 କପ୍ ଚିନି ନେଇଛି। ମୁଁ ମୋ ହିସାବରେ ମିଠା ନେଇଛି, ଆପଣ ଆପଣଙ୍କ ହିସାବରେ ମିଠା ନିଅନ୍ତୁ। ଏଇଠି ଚିନିକି ଭଲସେ ମିଶାଇ ଦେଇଛି। ଆପଣ ଏଇଠି ଚାହିଁଲେ ଚିନିକି ଶିରା କରି ନେଇପାରିବେ, ମାନେ ପାଣି ଦେଇକି ଚିନି ନେଇପାରିବେ। କିନ୍ତୁ ସେମିତି ଦେଲେ ଟିକେ ହାର୍ଡ଼ ହେଇଥାନ୍ତା। ମୁଁ ସେଠୁ ଚିନିଟା ଏମିତି ନେଇଛି। ତାପରେ ମୁଁ ଗୋଟେ ହାଫ୍ ଲିଟର କ୍ଷୀରକୁ ମଧ୍ୟ ମିଶାଇଛି ୟା ଦେହରେ। ଆଉ କ୍ଷୀର ଟିକେ ପଛରେ ରଖିଥିଲି, ଭଲସେ ଟିକେ ଟିକେ ମଝିରେ ମଝିରେ ମିଶାଉଥିଲି। ତାକୁ କିନ୍ତୁ ହାତ ବନ୍ଦ କରିବେନି, ତା ଦେହରେ ମିଶାଇ ଚାଲିଥିବେ, ନହେଲେ ଗଣ୍ଠି ପଡ଼ିଯିବ। ଏବଂ ତା ଦେହରେ ମୁଁ ଟିକେ ଗୁଜୁରାତି ପକାଇ ଦେଇଛି। ତାକୁ ଭଲସେ ମିଶାଇ ଯାଇଛି। ଦେଖନ୍ତୁ, ଆମର ଏମିତି ହେଇଯାଇଛି। ଏମିତି ହେଲା ପରେ ମୁଁ ହାତ ବନ୍ଦ କରୁନି, ଆଉ ତଳେ ମଧ୍ୟ ଲାଗିଯିବ, ହାତ ବନ୍ଦ କରିବେନି। ଏଇଠି ମୁଁ ଟିକେ ଗୁଆ ଘିଅ ଦେଇଛି। ଗୁଆ ଘିଅ ମାନେ କି ଯେଉଁଟାକି ଦେଶୀ ଗାଈର ଘିଅ। ଆପଣମାନଙ୍କୁ ପସନ୍ଦ କି ନାହିଁ ଜାଣିନି, କିନ୍ତୁ ମୋତେ ତ ଗୁଆ ଘିଅ ବହୁତ ପସନ୍ଦ, ଆର ସ୍ମେଲ୍ ବି। ସେଥିପାଇଁ ମୁଁ ଏଇ ଟିକେ ଗୁଆ ଘିଅ ଦେଇଛି ଏବଂ ଆକୁ ମଧ୍ୟ ଭଲସେ ମିଶାଇ ନେଇଛି। ଦେଖନ୍ତୁ କେମିତି ମୋର ବ୍ୟାଟର ରେଡ଼ି ହେଇଗଲାଣି, ଆସ୍ତେ ଆସ୍ତେ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନାନ୍ତୁ ଘରେ। କିନ୍ତୁ ଯଦି ଆପଣ ଚିନି ଶିରା କରିଥାନ୍ତେ, ତାରଟା ମାନେ କି ଗୋଟେ ତାର, ଦୁଇ ତାର ହେଇଥିଲେ କରିଥାନ୍ତେ, କିନ୍ତୁ ହାର୍ଡ଼ ହେଇଥାନ୍ତା। ଆମର କିନ୍ତୁ ଏମିତି ସଫ୍ଟ ହେବ। ଦେଖନ୍ତୁ, କେତେ କେତେ ବ୍ୟାଟରଟା ଆସ୍ତେ ଆସ୍ତେ ଥିକ୍ ହେଇକି ଯାଉଛି। ତାପରେ ଆକୁ ମଧ୍ୟ ମୁଁ ଆଉ ଟିକେ ଥିକ୍ ହେଲା ପରେ ହିଁ ମୋର ରେଡ଼ି ହେବ। ଏହା ମଧ୍ୟରେ ମୁଁ ଟିକେ ନେଇଯିବି, ଘିଅ ମାରି ନେଇଯିବି କେଉଁଥିରେ କି ଯେଉଁଟାକି ଆମର ଥାଳିରେ ମୁଁ ଗୋଟେ ଘିଅ ମାରିଛି, ଦେଶୀ ଘିଅ ମାରିଛି। ଦେଶୀ ଘିଅ ମାରିଲା ପରେ ମୋର ବ୍ୟାଟର ଏବେ ଦେଖନ୍ତୁ କେମିତି ବଢ଼ିଆ ହେଇଗଲାଣି। ଆପଣମାନେ ବି ବନାନ୍ତୁ, ବନେଇକି ରେଡ଼ି କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ହେଲେ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆପଣ ଏମିତି ବନେଇକି ରାକ୍ଷୀରେ ଭାଇକି ମିଳନ୍ତୁ ଆଉ ଭାଇଙ୍କଠାରୁ ଟିକେ ମୋଟା ଅଙ୍କର ପଇସା ନିଅନ୍ତୁ। ଏବେ ମୁଁ ଦେଖନ୍ତୁ, ମୋର ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ପ୍ଲେଟ୍ରେ କାଢ଼ିଦେବି। କାଢ଼ିକି ତାକୁ ଭଲସେ ସେଟ୍ କରିନେଇଛି। ଦେଖନ୍ତୁ, ସେଟ୍ କରିଛି ଏବଂ ଗରମ ଗରମ ଗୋଟେ ଦୁଇଟା ସେପ୍ ବନେଇଛି। ଗୋଟେ ପେଡ଼ାର ସେପ୍ ଦେଇଛି ଆଉ ଏମିତି ସେପ୍ ଦେଇଛି। ଟିକେ ଗରମ ଗରମ ମୁଁ ଟିକେ ଫ୍ୟାନ୍ ତଳେ ରଖିଦେଇଛି, ଘଣ୍ଟେ ଭଳିଆ ଫ୍ୟାନ୍ ତଳେ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ଏମିତି କାଟିକି ଯେଉଁଟାକି ବର୍ଫି ଭଳିଆ ସେପ୍ ଦେଇଛି। ଆପଣଙ୍କ ପସନ୍ଦର ଆପଣ ସେପ୍ ଦିଅନ୍ତୁ, କିଛି କଥା ନାହିଁ। ମୁଁ ଏମିତି ହିଁ ସେପ୍ ଦେଇଛି, କିନ୍ତୁ ଘଣ୍ଟେ 2 ଘଣ୍ଟା ଟିକେ ବାହାରେ ରଖିଦେଇଛି ଫ୍ୟାନ୍ ତଳେ। ତାପରେ ଆକୁ ମୁଁ ଟିକେ ଅଲଗା ଅଲଗା ସେପ୍ ଦେଇକି ବନେଇଦେବି। ଦେଖନ୍ତୁ, ଏବେ ମୁଁ ଏମିତି ହାର୍ଟର ସେପ୍ ଦେଇଛି, ପେଡ଼ା ସେପ୍ ଦେଇଛି, ବର୍ଫିର ମଧ୍ୟ ସେପ୍। ଥଣ୍ଡା କରିବା ପାଇଁ ମୁଁ ଫ୍ରିଜରେ ରଖିଦେବି, ଯେଉଁଟାକି ଟିକେ ହାର୍ଡ଼ ହେବା ପାଇଁ। ହେଲେ ଏମିତି ତ ସଫ୍ଟ ରହିଛି। ଆଉ ଫ୍ରିଜରୁ କାଢ଼ିଲା ପରେ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ବନାନ୍ତୁ।